କରୁଛି ପଞ୍ଚା ତୋଳିଆ ସେ ଆଣିଲା ପାଞ୍ଚଟି ପଡ଼ିଶା ସାଇକି ସେ ଗଲା ଅଖୁନ୍ନାକୁ ଅଖୁନ୍ନ ଗୁଆଏ ମାଗିଲା ପୁଣି ପଡ଼ିଶା ଯେ ବୋଲଇ ତତେ କି ଲାଜ ନମାଡ଼ଇ ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତେ ଯେ ଜନ ତୁ ଏବେ ହୋଇନ ବାତୁଳା କରୁଛୁ ପଞ୍ଚାନନ ମେଳା ଯେ ମେଳା ଦେଖା ଶୁଣା ନାହିଁ ସେ ମେଳା କର କାହିଁ ପାଇଁ ଗୁଆ ଯେ ନାହିଁ ଆମ୍ବ ଘରେ ବାଉଡ଼ି ଯାଅ ତୋର ପୁରେ ଶୁଣି ବ୍ରାହ୍ମଣ ଚଳିଗଲା ପଥରେ ଗୁଆ ଏ ପାଇଲା ଗୁଆ କେ ନାହିଁ କିଛି ଗୁଣ ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା ମେଳାର ବିଧି ବିହାଇଲା ଗୃହକୁ କରାଇ ମାର୍ଜନ ଆସ୍ଥାନ କରିଲା ସ୍ଥାପନ ଗୁଆକୁ ତିଥି ପରେ ଥୋଇ ତଥି ପରେ ଥୋଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ବେଲପତ୍ରୀ ଯେ ଭକ୍ତି ଭରେ ନେଇ ନେଇ ଦେଲା ପ୍ରଭୁ ଶ୍ରୀରେ ବାମରେ ତାପିଲା କଳସ ବିଧିରେ ପୂଜିଲା ଗଣେଶ ରମ୍ଭା ଶର୍କରା କ୍ଷୀର ତହିଁ ଗଞ୍ଜାଇ ବାଟିଣ ମିଶାଇ ପଣା କରିଣ ସମର୍ପିଲା ପ୍ରଭୁଙ୍କୁ ନୈବେଦ୍ୟ ଦେଲା ଭୂତରବତୀ ନମ ଶିବାୟ ଉଚ୍ଚାରିଲା ଉଦ୍ଧାର ଆଖଣ୍ଡଳ ମଣି ମୁଖେ କହିଲା ପୁଣି ପୁଣି ଆରୋଗ୍ୟ ହୋଇଲା ଶରୀର ଲଭିଲା ସମ୍ପଦ ଅପାର ମେଳାର ନିନ୍ଦା ଯେ ହୁଙ୍କଲା ଅକ୍ଷୁଣ୍ଣ ଗୁଆଏ ନ ଦେଲା ସ୍ଥାନ ମୋଟେ ରାଧୁସାଉରେ ରାତିରେ ବୈଶ୍ୟ ଅଟେ ସେ ତାହାକୁ ସର୍ପ ଯେ ଦଂଶିଲା ଦଡ଼ା ଝାଡ଼ନ୍ତେ ବିଷମ ଛାଡ଼ିଲା ତାମେ ତା ପିତା ଚଳେ ତହିଁ ମିଳେ ଛାଡ଼ିଲେ ଉଚ୍ଚରେ ବହବାଳି ଛାଡ଼ିଲେ ଉଚ୍ଚରେ ବହବାଳି ଶୁଣି ସେ ସାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ ଅକ୍ଷୁଣ୍ଣ ଗୁଆ ତୁ ମୁଖେ ମାନ ବଞ୍ଚିବ ତୋର ନନ୍ଦନ ଏ କଥା ଶୁଣି ରାଧୁ ସାଉ ବହନେ ଶୋକ ଶୋକ ତେଜ ତହୁଁ ମେଳାର ଦଣ୍ଡା ବେଲପତ୍ରୀ ପୁତ୍ର ମୁଖେ ଦେଲା ତଡ଼ତି ମେଳାରେ ଯେ ମାନନ୍ତେ ବହନ ଉଠି ବସିଲା ତାନନ୍ଦନ ନିର୍ବିଷ ହୋଇଲା ଶରୀର ବୋଇଲା ଉଦାର ହେ ହର ଏମନ୍ତେ ବୈଶ୍ୟ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତ ହୁଣ୍ଡ କାଇ ସୁବେଦୀ ବ୍ରାହ୍ମଣ ମେଳା ଯେ କଲା କଭିଆଣ ହାଟକୁ ବେଗେ ଚଳିଗଲା ସକଳ ସଉଦା ଆଣିଲା ପଇସା ନେଇନ ତା ପୁଅ କିଣି ଆଣିଲା ଦୁଗ୍ଧ ଘିଅ ବେଲପତ୍ରୀ ଯେ ଆଣି ତୋଳି ପଡ଼ିଶା ଘରେ ଗଲା ତୋଳି ଅକ୍ଷୁଣ୍ଣକୁ ମାଗି ଆଣି ମେଳା ଆରମ୍ଭିଲା ପୁଣି ପ୍ରିୟ ବନ୍ଧୁଙ୍କୁ ଆମନ୍ତ୍ରିଲା ଯଥା ବିଧିରେ ମେଳା କଲା ସେ ଗ୍ରାମେ ଯାର ଜମିଦାର ସୁଶୀ ଜଗନ୍ନାଥ ଜମିଦାରୀ ସୁଶୀ ଜଗନ୍ନାଥ ଚୌଧୁରୀ ତାହାର ହେଲା 7 ଝିଅ ଗୋଟିଏ ମାତ୍ର ନାହିଁ ପୁଅ ମେଳା ଯେ କଲା ମାନସିକ ଯେବେ ହୋଇବ ମୋ ବାଳକ ଦେବି ମୁଁ 5 ମେଳା ମୋହି ଏକଥା କହି ସତ୍ୟ ଦେଇ ମେଳା ସମ୍ପୂର୍ଣ୍ଣ କରାଇ ପ୍ରସାଦ ମାନ ବାଣ୍ଟି ଖାଇ ବାଉଡ଼ି ଗଲେ ଯେ ଯାହା ଘର ଅନ୍ତେ ଶୁଣ ରସଧାର ସେ ଜଗନ୍ନାଥ ଚୌଧୁରୀ ଗର୍ବ ହୋଇଲା ତାର ନାରୀ ଜନ୍ମିଲା ଉତ୍ତମ ନନ୍ଦନ ରୂପ ଗୁଣରେ ଅନୁପମ ପୁତ୍ର ଆପଣାଇ ଭୋଳ ହେଲା ଶିବଙ୍କ ମେଳା ପାଶୋରିଲା ଏ ରୂପେ କିଛି ଦିନ ଗଲା ତାର ନନ୍ଦନ ଖେଳୁଥିଲା ପିହୁଳା ନାମେ ପେଟ ଜୋର ମାଡ଼ି ବସିଲା ତା ଶରୀର ଚାହିଁଛି ମଟ ମଟ ହୋଇ ହତପଦା ଦିନ ଚଳଇ ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳମଣି ପୁତ୍ର ତୋହର ନହେବାରୁ 5 ମେଳା ତୁହି ମାନିଲୁ ଅବଜ୍ଞା କଲୁ ପଞ୍ଚାନନ ଏ ଦଣ୍ଡ ଦେଲେ ସେ ନନ୍ଦନ ତେଜିଣ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି ଶର୍କରା ରମ୍ଭା ଘୃତ ଚିର ଗଞ୍ଜେଇ କରିଲା ସତ୍ୱର ପଡ଼ିଶା ସାଇକି ସେ ଗଲା ଗୁଆଏ ମାଗିନ ଆଣିଲା ତ୍ରିଶାଖା ବେଲପତ୍ରୀ ଦେଖି ତୋଳି ଆଣିଲା ହୋଇ ଚୁକି ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା ପ୍ରସାଦ ପୁତ୍ର ମୁଖେ ଦେଲା ହୋଇଲା ଭଲ ତା କୁମର ତା ମଣିଙ୍କ ମହିମା ଅପାର ଏମନ୍ତ କହି ବଧିର ଆସିନଥିଲା ମେଳା ଠାର ଯାର ଦହି ଯାହର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଏ ଅନନ୍ତ ନାମେ ଧନେଶ୍ୱର ଶସ୍ତ୍ରାଦିରେ ସେ କବିବର ଝବାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ କାଲକୁ ବୋଇଲେ ସେ ହରେ ଡାକୁଛି କେମିତି ଏଥିବ ସେ ପଡ଼ିଣ ଶୋକ ନୀତି ଶାସ୍ତ୍ର ରସବାରେ କରିଲା ସେ ଅର୍ଥ ବାନର କଣ୍ଠେ ମୁକ୍ତାମାଳ ସେଠି ଜାଣୁ ତାର ମୂଲ୍ୟ ମିଷ୍ଟାନ କରିଲେ ଆହାର ତା ସ୍ୱାଦ ଜାଣେ କି ଶୁକର ଦୀପ ଜାଳିଲେ ଅନ୍ଧପାଶ ତାହାକୁ ହୁଏ କି ଦୃଶ୍ୟ କାଲକୁ ସେହିପରି ଗୀତ ଏହାର ଆସିବା ବ୍ୟର୍ଥ ସଭାରେ କଲା ପରିହାସ ଶୁଣି ସମସ୍ତେ ହସ ହସ ଦେଖି କଲାଲର ଏହି ରୀତି ସମସ୍ତେ ତାହାଙ୍କୁ ଚାହାନ୍ତି କାଲ ଆଡ଼କୁ ଚାହିଁ କରି ଅନନ୍ତ ମାଳିଲା ଯେ ତାଳି କାଲ ଜାଣିଲା ତା ମାନ ମତେ କରନ୍ତି ପରିହାସ ମତେ ତ କିଛି ଶୁଭୁ ନାହିଁ ତେଣୁ ହସନ୍ତି ମତେ ଚାହିଁ ବଦିର ଗଲା ନିଜ ଘର କର୍ମକୁ କରିଣ ଧିକ୍କାର ମଣିଙ୍କ ପାଦ ପଦ୍ମେ ଧାଇ ରାତିରେ ଉପବାସେ ରହି ସ୍ୱପ୍ନରେ ଆଖଣ୍ଡଳମଣି ତାକୁ ବୋଇଲେ ବାଣୀ ତାକୁ ବୋଇଲେ ବାଣୀ ତୁ ଏବେ ମୋର ମେଳାକୁ ଦେଇ ବେଲପତ୍ରୀ ପାଦୁକା ନେଇ ପକାଇ ଦେବୁ ତୋର କନ୍ୟା ଶୁଭିବ ତୋର ତୋତେ ଯେ ଶ୍ରବଣେ ନିଦ୍ରାରୁ ଉଠିନ ବଧିର କଲା ମେଳାର ଉପଚାର ଚୁକାନି ବ୍ରାହ୍ମଣ ଡକାଇ ଶିବ ମେଳାଙ୍କ ମେଳା ଦେ ଦିରଇ ଦଣ୍ଡା ପାଦୁକା ବିଶ୍ୱାସରେ ପକାଇ କର୍ଣ୍ଣର ଭିତରେ ଷଷ୍ଟାଙ୍ଗେ କଲା ଦଣ୍ଡବତ ବୋଇଲେ ରଖ ପଞ୍ଚମାଥ ନେମନ୍ତେ 5 ମେଳା କଲା ତହିଁ ତା କର୍ଣ୍ଣକୁ ଶୁଭିଲା ସର୍ବେ ହୋଇଲେ ଚମତ୍କାର ସର୍ବେ ଦେଖି